ଲଢ଼ିବେ ଆଉ ଲଢ଼ିବେ, ଘରେ ଘରେ ସୃଷ୍ଟି ହେବେ ଯୋଦ୍ଧା। ଗତ ଦୁଇ ଦଶନ୍ଧି ମଧ୍ୟରେ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶାର ପାରିବା ପଣିଆ ବିଶ୍ୱ ମାନଚିତ୍ରରେ ସ୍ପଷ୍ଟ ହୋଇଯାଇଛି। ଏବେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାରେ ଏକ ମଡେଲ ଭାବେ ଉଭା ହୋଇ ପ୍ରଶଂସା ସାଉଁଟୁଛି। ତେଣୁ ଏହି କ୍ରମରେ ଏସବୁକୁ ଏକ ଅଭିଜ୍ଞତା ଭାବେ ଏଣିକି ପ୍ରତି ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ମହାମାରୀ ପରିଚାଳନା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ ସବୁ ବିଷୟରେ ଜ୍ଞାନ ଆହରଣ କରିବେ, ଯାହା ସେମାନଙ୍କ ପାଠ୍ୟକ୍ରମର ଅଂଶବିଶେଷ ହେବ। ତେବେ ଏନେଇ ଏକ ଟାସ୍କଫୋର୍ସ ଗଠନ କରାଯାଇଥିବା ବେଳେ ମଡ୍ୟୁଲ କ'ଣ ରହିବ ଓ ନିର୍ଦ୍ଦିଷ୍ଟ ଭାବେ କେଉଁ ଶ୍ରେଣୀରୁ ରହିବ ତାହା ଟାସ୍କଫୋର୍ସ ରିପୋର୍ଟ ଦେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କ'ଣ କ'ଣ ହେବ, କିପରି ହେବ, କ'ଣ ଗାଇଡ଼ଲାଇନ୍ ହେବ, କ'ଣ ମଡେଲ ହେବ, କେଉଁ କ'ଣ କ୍ଲାସ୍ରେ କ'ଣ ରହିବ ସବଜେକ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଟାସ୍କଫୋର୍ସ ଯେତେବେଳେ ଏ ସମ୍ପର୍କରେ ବିଚାର ବିମର୍ଶ କରିକିରି ବିଭାଗକୁ ଏ ସମ୍ପର୍କରେ ତାଙ୍କର ମତ ଜଣାଇବେ, ତାପରେ ବିଭାଗ ତାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆଯିବ। COVID-19 ଆମ ସମସ୍ତଙ୍କ ପାଇଁ ଏକ ନୂଆ ବାସ୍ତବତା ରହିଛି। ହେଲେ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସେ ଏବଂ ଯାଏ, କିନ୍ତୁ ଏହି ମହାମାରୀ ମାନବ ଜାତି ପାଇଁ ସଙ୍କଟର ଦୁଇଟି ନୂଆ ଦିଗ କେତେବେଳେ ଆସିବ ଓ ଯିବ କହି ହେବ ନାହିଁ, ଏବଂ କେତେବେଳେ କେଉଁ ପ୍ରକାର ରୂପ ନେବ ତାହା ବି ଆକଳନ କରିବା ମୁସ୍କିଲ। ତେବେ ଜରୁରୀ ପରିସ୍ଥିତିର ଆମେ କିପରି ସମ୍ମୁଖୀନ ହେବା ଏବଂ ଅଜଣା ଅଶୁଣା ପରିସ୍ଥିତିରେ ମଧ୍ୟ କିପରି ମୁକାବିଲା କରିବା, ସେଥିପାଇଁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଲିଖିତ ସାଙ୍ଗକୁ ପ୍ରାକ୍ଟିକାଲ ତଥା ଗଠନମୂଳକ ତାଲିମ ଦେବାକୁ ଶିକ୍ଷାବିତ୍ ଓ ଅଭିଭାବକ ଦାବି କରିଛନ୍ତି। ବିଭିନ୍ନ ଶିକ୍ଷାବିତ୍, ପାଣିପାଗ ବିଶେଷଜ୍ଞ, ବୈଷୟିକ ବିଶେଷଜ୍ଞ, ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖଙ୍କ ସହାୟତାରେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ତତଃ ମୁଁ ଭାବୁଛି ଷଷ୍ଠ ଶ୍ରେଣୀ ପାଖରୁ ଯଦି ପିଲାଙ୍କୁ ପଢ଼ାଯାଏ ପ୍ରାକୃତିକ ବିପର୍ଯ୍ୟୟ କ'ଣ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ତାକୁ କେମିତି ସାମ୍ନା କରିବ, ମୁକାବିଲା କରିବ, ନିଜ ସ୍ତରରେ ପାରିବାରିକ ବା ସାମାଜିକ ସ୍ତରରେ କେମିତି ଲୋକମାନଙ୍କୁ ସଚେତନ କରିବ, ଏହିସବୁ ଜିନିଷ ଯଦି କରାଯାଏ ତାହେଲେ ଅତ୍ୟନ୍ତ ସୁବିଧାଜନକ ହେବ। ପାଠପଢ଼ା ନିହାତି ଆବଶ୍ୟକତା ଥିଲା। ଆପଣ ଦେଖିବେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ପ୍ରିପାରନେସ୍ର ଗୋଟେ ପ୍ଲାନ୍ ଅଛି ଏବଂ ସବୁ ବ୍ଲକ୍ ଲେବୁଲ୍ରେ ଆମେ ସବୁ ଗାଁ ଲେବୁଲ୍ରେ କରିଛେ, କିନ୍ତୁ ସ୍କୁଲ ଲେବୁଲ୍ ଯଦି ଆରମ୍ଭ ହେବ, ପିଲାମାନେ ଯଦି ସ୍କୁଲ ଲେବୁଲ୍ ପଢ଼ିବେ, କଲେଜ ଲେବୁଲ୍ ପଢ଼ିବେ, କ'ଣ ହେବ ନା, ଏଇଟା ଗୋଟେ ମ୍ୟାସିଭ୍ ୱେରେ ସବୁ ଘରେ ଘରେ ଆମର ଯେଉଁ ଯୋଦ୍ଧାମାନେ ଆସିଯିବେ, ଏବଂ ଯେତେବେଳେ କରୋନା ଭଳି ମହାମାରୀ ହେଉ କିମ୍ବା ମହାବାତ୍ୟା ହେଉ, ସେକୁ ପ୍ରିପେୟାର୍ଡନେସ୍ ରହିବ, ଅଟୋମେଟିକ୍ ପ୍ରିପେୟାର୍ଡନେସ୍ ରହିବ, ସେମାନେ ଲୋକଙ୍କ ଲାଇଫ୍ ବଞ୍ଚାଇବା ସହିତ ନିଜ ପରିବାର ଲାଇଫ୍ ବଞ୍ଚାଇବା ସହିତ ଗାଁକୁ ମଧ୍ୟ ବଞ୍ଚାଇ ପାରିବେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ବିଭିନ୍ନ ମୌଳିକ ଦିଗ ଉପରେ ପ୍ରତି ସରକାରୀ କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏହା ସରକାରୀ ଚାକିରି ଓ ନିଯୁକ୍ତି ପାଇଁ ଏକ ବାଧ୍ୟତାମୂଳକ ବିଷୟ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।